ବିଜେଡିରେ ବଢୁଛି ପାଣ୍ଡିଆନ ବିରୋଧୀ ସ୍ୱର, ଆଗକୁ ଉଗ୍ର ରୂପ ନେବା ସମ୍ଭାବନା। ହିଞ୍ଜିଳି ନେତା ନବୀନ ନିବାସ ଆଗରେ କଲେ କଟୁ ସମାଲୋଚନା। ଶଙ୍ଖ ଭବନରେ ପଶି ଯୁବ ନେତା କଲେ ଗାଳିଗୁଲଜ। ପୂର୍ବରୁ ନେତାଙ୍କୁ ଟ୍ରାଫିକ୍ କଣ୍ଟ୍ରୋଲ କରାଉଥିଲେ ପାଣ୍ଡିଆନ, ସଭା ମଞ୍ଚରେ ଏକା ଭାଷଣ ଦେଉଥିଲେ, ଏକା ପ୍ରଚାର କରୁଥିଲେ। କାନ୍ତ କବିଙ୍କୁ କଣ୍ଠକବି କୁହାଯାଉଥିଲା ବେଳେ ତଳେ ବସି ଶୁଣୁଥିଲେ ବିଜେଡି ନେତା। ପାଣ୍ଡିଆନଙ୍କ ବିରୋଧରେ ନବୀନଙ୍କୁ ଫେରାଦ ହେଲେ ହିଞ୍ଜିଳି ବିଜେଡି କର୍ମୀ। ବରିଷ୍ଠଙ୍କୁ ଅଣଦେଖା କରି ପାଣ୍ଡିଆନ ବିଜେଡିକୁ ବୁଡ଼ାଇ ଦେବାର ଆଣିଲେ ଅଭିଯୋଗ। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି କହିଛନ୍ତି ଯେ ପାଣ୍ଡିଆନ ଏକା ନ ବୁଲି ବିଜେଡିର ବରିଷ୍ଠ ନେତାମାନଙ୍କୁ ସାଙ୍ଗରେ ନେଇ ବୁଲିଥିଲେ ଭଲ ପ୍ରଭାବ ହୋଇଥାନ୍ତା। ପାଣ୍ଡିଆନ ଏକା ବୁଲିବାରୁ ଲୋକେ ଗ୍ରହଣ କଲେନି। ପରାଜୟ ପରେ ପୁଣି ଥରେ ଦଳର ବରିଷ୍ଠ ନେତାମାନେ ସାମ୍ନାକୁ ଆସିଲେଣି। ଏଥର ପୁଣି ବିଜେଡି ପୂର୍ବ ଭଳି କାମ କରିବ। ସିଏ ସାଥିରେ ଆଉ ଦୁଇ ଚାରିଟା ଦିନ ମେନ୍ ମେନ୍ ଲୋକ ଓଡ଼ିଶାର ଧରି ବୁଲିଥାନ୍ତେ ପ୍ରତ୍ୟେକ ଜାଗାରେ, ବୋଲେ ଆଉ ଟିକେ ଭଲ ପ୍ରଭାବ ହେଇଥା। ଏକାଲା ବୁଲିବା ହେତୁ ପାଣ୍ଡିଆନ କ'ଣ କରୁଛି, କିସ କରୁଛି ଲୋକ ବୋଲି ତାକୁ ଆଖ୍ୟାନ କରୁଛି। ବୟସ୍କମାନେ ଆଗକୁ ଆସିବେ, ସେ ଏରିଆ ମାନେ ସବୁ ମାତି ଗଲେଣି। ସେପଟେ ପାଣ୍ଡିଆନ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର ମୁର୍ଦ୍ଦାବାଦ ନାରାରେ କମ୍ପିଛି ଶଙ୍ଖ ଭବନ। ପରାଜୟ ପାଇଁ ପାଣ୍ଡିଆନ ମାନସ ମଙ୍ଗରାଜ ଓ ସସ୍ମିତଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କଲେଣି ଯୁବକର୍ମୀ। ଯୁବ ବିଜେଡି କର୍ମୀଙ୍କୁ ବୁଝାଇବାକୁ ବବି ଡାକିଥିବା ବୈଠକରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ ବୋଲି ଯୁବକର୍ମୀଙ୍କୁ ଆଶ୍ୱାସନା ଦେଇଥିଲେ ଦଳର ସାଙ୍ଗଠନିକ ସମ୍ପାଦକ ବବି। ବିଜେଡି ପରାଜୟର କାରଣ ଖୋଜିବାକୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇଥିବା ବି କୁହାଯାଉଛି। ଏସବୁ ଭିତରେ ବରିଷ୍ଠ ନେତା ବି ପାଣ୍ଡିଆନଙ୍କୁ ନେଇ ଖଡ୍ଗହସ୍ତ। ଆପଣମାନଙ୍କ ଧାରଣା ଥିଲା ସବୁବେଳେ ଯେ ପାଣ୍ଡିଆନ ବାବୁ ଛଡ଼ା ସେ କିଛି କରିପାରନ୍ତି ନାହିଁ, କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ଆସିଲା ଯେ ପାଣ୍ଡିଆନ ବାବୁ ନ ଧରିଲେ ମଧ୍ୟ ସେ କାମ କରିବେ। ପାଣ୍ଡିଆନ କାହିଁକି ଅପେକ୍ଷା କରିବେ, ସେ ସାଧାରଣ କର୍ମୀ, ମୁଁ ଜଣେ କର୍ମୀ, ସାଧାରଣ ଲୋକଙ୍କର କାମ କରିବା ପାଇଁ ଆମେ ଆସିଛୁ। ସେ କହିଲେ ଯେ ମୋ ଦ୍ୱାରା 24 ଘଣ୍ଟା ଖୋଲା ଅଛି, ଯାହାର ଯେତେବେଳେ ଅଭିଯୋଗ କରିବାର ଅଛି ଆସିବାର ଅଛି, କୌଣସି ଆପତ୍ତି ଅଭିଯୋଗ କରିବାର ଅଛି ମୋତେ ଆସି କହିବେ, ଡାଇରେକ୍ଟ ଇଣ୍ଟରାକ୍ସନ ହେବା ପାଇଁ କହିବେ। ପୂର୍ବରୁ ନେତାଙ୍କୁ ଟ୍ରାଫିକ୍ କଣ୍ଟ୍ରୋଲ କରାଉଥିଲେ ପାଣ୍ଡିଆନ, ସଭା ମଞ୍ଚରେ ଏକା ଭାଷଣ ଦେଉଥିଲେ, ଏକା ପ୍ରଚାର କରୁଥିଲେ। କାନ୍ତ କବିଙ୍କୁ କଣ୍ଠକବି କୁହାଯାଉଥିଲା ବେଳେ ତଳେ ବସି ଶୁଣୁଥିଲେ ବିଜେଡି ନେତା। ଆଉ ଏବେ ପରାଜୟ ପରେ ବିଜେଡି ନେତା ସମାଲୋଚନା କରିବା ବେଳେ ନବୀନ ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି। ତେବେ ନେତାଙ୍କ ବିରୋଧ ପରେ ନବୀନଙ୍କ ସ୍ୱଚ୍ଛତା ସାର୍ଟିଫିକେଟ୍ ଆଗକୁ ବିଜେଡି ଭାଙ୍ଗିବାର ପ୍ରମୁଖ କାରଣ ପାଲଟିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।